ଦେଖିପାରୁଥିବ ଆମର ବାବୁ ରାତିର 12 ବଜେ ଏଇଟା ଉଠିଛି। ତାର କାମଟା ହେଇଯାଇଥିଲା ତ ସେଥିଲାଗି ଉଠି ଯାଇଛି। ଏଇଟା ସରିଲା ବେଲେ ଖେଲୁଛି। ଏଇଟା ଆମର ବନୁନି ତା ସାଙ୍ଗେ ଖେଲୁଛି। କାଣା କରୁଛୁ ବାବୁ? ଏଇଟା ନାଇଁ ଦୋଷ। ଏଇଟା ନାଇଁ ଦୋଷ କାଁ? ঝুমরা লাগলা না? হ্যাঁ? नहीं। Você solta, certo? ହେଲା ଏତେ ଖେଳିବୁ କି ବାବୁ? ସୀମା
Şey mi açayım kalk okurum. İyi de.